ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ଶେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନକୁ ପ୍ରେସ୍ କରିକି ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବା ନିତ୍ୟାନ୍ତ ଜରୁରୀ। ତାହେଲେ ଆଗକୁ ଯିବା, ଭିଡିଓକୁ ଆଗକୁ ନେବା। ଆଜି ଆମେ ଭିଡିଓରେ ଜାଣିବା କିପରି ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଗତିରେ ପରିବର୍ତ୍ତନ ଆସିବା ଦ୍ୱାରା କିପରି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ହେଇଥାଏ। ପ୍ରଥମେ ଜାଣିବା ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଇଂଲିଶରେ କୁହାଯାଏ ଲୁନାର ଏକ୍ଲିପ୍ସ। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ଘଟିଥାଏ, ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳରେଖାରେ ରୁହନ୍ତି ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। କିପରି ସେମାନେ ସରଳରେଖା ରୁହନ୍ତି ତା ଏବେ ଆମେ ଆଉ ଟିକିଏ ପରେ ଜାଣିବା। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିଥାଏ, ଯାହା ସୂର୍ଯ୍ୟ କିରଣକୁ ଚନ୍ଦ୍ର ଉପରେ ଅବରୋଧ କରିଥାଏ। କିପରି ଅବରୋଧ କରିଥାଏ, କେମିତି ସେମାନେ ସରଳରେଖାରେ ରୁହନ୍ତି ତାହା ଆମେ ଏବେ ଜାଣିବା। ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ଏବଂ ଚହ୍ନ ମଧ୍ୟରେ ପୃଥିବୀର ପ୍ରବେଶ କ'ଣ ହୁଏ, ଯେତେବେଳେ ସୂର୍ଯ୍ୟଙ୍କ କିରଣଟି ଚହ୍ନ ଉପରେ ପଡ଼ିବାକୁ ଯାଏ ତ ସେ ପଡ଼ିପାରେ ନାହିଁ, କାରଣ ତା କିରଣକୁ ବାଧା ଦେବା ପାଇଁ ମଝିରେ ପୃଥିବୀଟି ଥାଏ। ତ କ'ଣ ହୁଏ, ସୂର୍ଯ୍ୟଙ୍କ କିରଣଟି ପୃଥିବୀ ପୃଷ୍ଠରେ ବାଡ଼େଇ ହେଇ ଅଲଗା ଦିଗକୁ ପଳାଏ, ଯେଉଁଟାକି ସେ ଚହ୍ନ ଉପରେ ପଡ଼ିପାରେ ନାହିଁ। ଏଇ ଯୋଉ ଗାରଟି ଅଛି ଏଠି ଏପଟେ ସୂର୍ଯ୍ୟଙ୍କ କିରଣଟି ଏପଟକୁ ପଳଉଛି, ଯାହାକି ଚହ୍ନ ଉପରେ ପଡ଼ିପାରୁ ନାହିଁ। ତାଦ୍ଵାରା ଚହ୍ନରେ ଅନ୍ଧାର ସୃଷ୍ଟି ହୁଏ, ତାହାକୁ ଆମେ କୁହନ୍ତି ଚନ୍ଦ୍ରଗ୍ରହଣ। ପ୍ରଥମ କଥା ତ ସୂର୍ଯ୍ୟ, ପୃଥିବୀ ଆଉ ଚହ୍ନ ଗୋଟିଏ ସମତଳରେ ରୁହନ୍ତି ବା ଗୋଟିଏ ସରଳରେଖାରେ ରୁହନ୍ତି, ଜଣେ ଜଣଙ୍କ ପଛକୁ ଥାଏ। ଯେହେତୁ ପୃଥିବୀର ଆକାରଟି ଚହ୍ନ ଅପେକ୍ଷା ଅଧିକ, ସେଥିପାଇଁ ଯେତେବେଳେ ପୃଥିବୀଟି ଚହ୍ନ ଆଉ ସୂର୍ଯ୍ୟ ମଧ୍ୟରେ ଆସିଯାଏ ସେତେବେଳେ ସୂର୍ଯ୍ୟଙ୍କ କିରଣଟି ଚହ୍ନ ଉପରେ ପଡ଼ିପାରେ ନାହିଁ, ଫଳରେ ତାହାକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ବୁଝିହେଲା, ଯଦି କିଛି ଡାଉଟ୍ ରହିଗଲା ମୋତେ କମେଣ୍ଟରେ ଜଣେଇବ। ଗ୍ରହଣ ଯାହା ଇଂଲିଶରେ କୁହାଯାଏ ସୋଲାର ଇକ୍ଲିପ୍ସ, ଏମିତି ବି କୁହାଯାଏ ସୂର୍ଯ୍ୟ ଗ୍ରହଣକୁ ସୂର୍ଯ୍ୟ ପରାଗ ମଧ୍ୟ କୁହାଯାଏ। ସୂର୍ଯ୍ୟ ଗ୍ରହଣ ଅମାବାସ୍ୟା ତିଥିରେ ଘଟିଥାଏ, ଯେପରି ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମାରେ ହୋଇଥାଏ ସେଇଭଳି ସୂର୍ଯ୍ୟ ଗ୍ରହଣଟି ଅମାବାସ୍ୟାରେ ଘଟିଥାଏ। ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳରେଖାରେ ରୁହନ୍ତି ସେତେବେଳେ ସୂର୍ଯ୍ୟଗ୍ରହଣ ହୋଇଥାଏ। ଚନ୍ଦ୍ରଗ୍ରହଣରେ କିଏ ସରଳରେଖା ରୁହନ୍ତି, ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର, କିନ୍ତୁ ସୂର୍ଯ୍ୟଗ୍ରହଣରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳରେଖାରେ ରୁହନ୍ତି। ପୃଥିବୀର ଏକ ଅଂଶ ଚନ୍ଦ୍ର ଛାଇରେ ଆବଦ୍ଧ ହେଲେ ସୂର୍ଯ୍ୟ କିରଣକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଅବରୋଧ କରିଥାଏ। ବୁଝିବା ଏହାକୁ ଡାଇଗ୍ରାମରେ। ସୂର୍ଯ୍ୟଗ୍ରହଣ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ସେମାନେ ଗୋଟିଏ ସମତଳରେ ଅଛନ୍ତି ବା ଗୋଟିଏ ସରଳରେଖାରେ ଅଛନ୍ତି। ଯେତେବେଳେ ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼େ ତାକୁ ବାଧା ଦେବା ପାଇଁ ମଧ୍ୟରେ ଚନ୍ଦ୍ର ଥାଏ। ତ ଚନ୍ଦ୍ର ମଝିରେ ଥିବା ଫଳରେ ସୂର୍ଯ୍ୟଙ୍କ କିରଣଟି ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିପାରେ ନାହିଁ, ଆଉ ଯଦି ବି ପଡ଼େ କିଛି ଆଂଶିକ ରୂପରେ ପଡ଼େ ବା ତା ଦିଗ ପରିବର୍ତ୍ତନ କରିକି ପଡ଼େ। ଯେପରି ଦେଖିବା ଆମେ ଏଇଠି ଯେମିତି ସୂର୍ଯ୍ୟଙ୍କ କିରଣଟି ଅଲଗା ଦିଗକୁ ପଳଉଛି, ତ ସେତେବେଳେ ଆମେ ଯେତେବେଳେ ପୃଥିବୀ ପୃଷ୍ଠରୁ ଦେଖିବା ତ ଆମକୁ ଦେଖାଯିବ ସୂର୍ଯ୍ୟଟି ଯେପରି କୌଣସି ଗୋଟିଏ ଜିନିଷ ଦ୍ୱାରା ଆଚ୍ଛାଦିତ ବା ତାର କିଛି ଅଂଶ ଆମକୁ ଦେଖାଯାଏ ନାହିଁ, ଆଉ କେବେ କେବେ ସମ୍ପୂର୍ଣ୍ଣ ସୂର୍ଯ୍ୟଟି ମଧ୍ୟ ଦେଖାଯାଏ ନାହିଁ। ତ କ'ଣ ହୁଏ, ସେତେବେଳେ ଏଇ ଚହ୍ନଟି ସୂର୍ଯ୍ୟକୁ ଘୋଡ଼େଇକି ରଖିଥାଏ, ସେ ଆସିଯାଏ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ। ଆଉ ତା ସହିତ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଗ୍ରହଣ ଲାଗେ ସେମାନେ ଗୋଟିଏ ହିଁ ସରଳରେଖାରେ ରହିଥାନ୍ତି। ତାହେଲେ ଆମେ ଜାଣିଲେ ସୂର୍ଯ୍ୟ ଗ୍ରହଣ କେମିତି ହୁଏ, ଚନ୍ଦ୍ରଗ୍ରହଣ କେମିତି ହୁଏ। ଯଦି କିଛି ଡାଉଟ୍ ରହିଗଲା, ବୁଝିହେଲାନି, ମୋତେ କମେଣ୍ଟରେ କ୍ୱେଶ୍ଚିନ୍ କରିକି ପଚାରିବ, ମୁଁ ଆନ୍ସର୍ ଦେବି। ଆଉ ଭିଡିଓଟି କେମିତି ଲାଗିଲା ମୋତେ ଜଣେଇବ। ତାହେଲେ ଦେଖା ହେବ ଆଗାମୀ ଭିଡିଓରେ, ସେ ପର୍ଯ୍ୟନ୍ତ ଅନୁମତି ଦିଅ, ଭଲରେ ରୁହ, ସୁସ୍ଥରେ ରୁହ। ବାଏ।